ଚେନ୍ନାଇ ଉପକୂଳରେ ସ୍ଥଳଭାଗକୁ ପ୍ରବେଶ କଲା ବାତ୍ୟା ନିଭାର ଭାରତୀୟ ପାଣିପାଗ ବିଭାଗର ଅନୁସାରେ ତାମିଲନାଡ଼ୁ ଓ ପୁଡ଼ୁଚେରୀ ଉପକୂଳରେ ରାତି ସାଢ଼େ ଦୁଇଟାରେ ସ୍ଥଳଭାଗକୁ ପ୍ରବେଶ କରିଛି ନିଭାର ତେବେ ସ୍ଥଳଭାଗ ଛୁଇଁବା ପରେ ନିବାର ଧୀରେ ଧୀରେ ଦୁର୍ବଳ ହେଉଛି ପାଣିପାଗ ବିଭାଗ ଅନୁସାରେ ନିଭାର ଏବେ ଅତି ଭୟଙ୍କର ବାତ୍ୟା ଶ୍ରେଣୀରୁ ଭୟଙ୍କର ବାତ୍ୟାକୁ ପରିବର୍ତ୍ତିତ ହୋଇଛି ନିଭାର ସ୍ଥଳଭାଗକୁ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି ଶହେ କୋଡ଼ିଏରୁ ଶହେ ତିରିଶ କିଲୋମିଟର ରହିଥିଲା ଅନ୍ୟପଟେ ବାତ୍ୟା ନିଭାର କାରଣରୁ ଆସନ୍ତା ଅଠେଇଶ ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି ଏଥିପାଇଁ ବିଭାଗ ପକ୍ଷରୁ ଏକ ପାଞ୍ଚଦିନିଆ ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜିଠାରୁ ଅଠେଇଶ ତାରିଖ ମଧ୍ୟରେ ମାଲକାନଗିରି ରାୟଗଡ଼ା କୋରାପୁଟ ନବରଙ୍ଗପୁର କଳାହାଣ୍ଡି କନ୍ଧମାଳ ଆଦି ଜିଲ୍ଲା ଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ ଅନ୍ୟପକ୍ଷରେ ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି ৰাজ্যৰ তেৰ টি চহৰৰ সৰ্বনিম্ন তাপমাত্ৰা পন্দৰ ডিগ্ৰী তাৰিখে দাৰিংবাড়ীৰে ৰাজ্যৰ সৰ্বনিম্ন তাপমাত্ৰা আঠ দশমিক পাঁচ ডিগ্ৰী ৰেকৰ্ড হৈ ন দশমিক চাৰি ফুলবাণী দহ দশমিক পাঁচ ডিগ্ৰী ৰেকৰ্ড হৈছিল পাণিপাগ বিভাগ আচন চৌবিশ ঘণ্টা মধ্য সুন্দৰগড় আৰু কলাহণ্ডি জিলাৰ গোটেই দুইটি স্থান ঘন কুড়ি হ'ব বলাংগীৰ সোণপুৰ আৰু কন্ধম জিলে ହାଲୁକା କୁହୁଡ଼ି ପଡ଼ିବ ତେଣୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି ଆଶା କରୁଛି ଭିଡ଼ିଓ ମାଧ୍ୟମରେ ପାଣିପାଗ ସମ୍ପର୍କିତ ଅଧିକ ଖବର ଭଲ ଭାବରେ ଜାଣିବାକୁ ପାଇପାରିଥିବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର୍ କରନ୍ତୁ ଆଉ ଆଗକୁ ପାଣିପାଗ ସମ୍ପର୍କିତ ଅଧିକ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଟେକ୍ କେୟାର୍ ଆଣ୍ଡ ଗୁଡ଼୍ ବାଏ